ନମସ୍କାର ନିଖିଳ ଉତ୍କଳ ଶ୍ରୀୟରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ନବଜୀବନ ଶିକ୍ଷା ସଂସଦ ତରଫରୁ ସମ୍ପାଦକ ପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ମାର୍ଚ୍ଚ ଏକରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ଥିବା ଏକତିରିଶଟି ଶ୍ରୀୟରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଗ୍ରସ୍ତ କରିଥିଲେ ଏଥିରେ ପ୍ରସାଦ ତ୍ରିପାଠୀ पूर्णाङ्ग शिक्षा लक्ष्य उद्देश्य सम्पर्क आलोचना गरिम सरोज पट्टनायक अपरतीचरण दास कपिलेन्द्र मिश्र अंशग्रहण गरितीत जगतसिंहपुर जर विजयनी महापात्र रविन्द्र राउत ध्रुवचरण साहू तापस कुम महापत्र मनोज किशोर मनोहारी अभय साहू साहुव चन्द्र दलाई सहयोग मार्च मर्च तेह्र चौध ଦୁଇଦିନ ଧରି ଶ୍ରୀଅରବିନ୍ଦ ନିବାସ ଜଗତସିଂହପୁର ଓ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାକେନ୍ଦ୍ର ପଙ୍କପାଳଠାରେ ନବଜୀବନ ଶିକ୍ଷା ସଂସଦର କୋଷାଧ୍ୟକ୍ଷ ଅପର୍ତ୍ତି ଚରଣ ଦାସଙ୍କ ସହାୟତାରେ ସମସ୍ତ ଶିକ୍ଷା କେନ୍ଦ୍ରମାନଙ୍କୁ ନେଇ ଦୁଇଦିନିଆ ବିଦ୍ୟାଳୟର ଆୟବ୍ୟୟ ପରିଚାଳନା ସଂକ୍ରାନ୍ତୀୟ କର୍ମଶାଳା ଆୟୋଜନ ହୋଇଥିଲା ଏବେ ଆସନ୍ତୁ ଜାଣିବା ଆସପ୍ରାସ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଫେବୃଆରୀ ଅଠେଇଶ ମାର୍ଚ୍ଚ ସାତ ଚଉଦ ଓ ଏକୋଇଶ ତାରିଖରେ ଶ୍ରୀଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ରତ୍ନମଞ୍ଜୁରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଓ ପୁସ୍ତକର ପଞ୍ଚମ ଅଧ୍ୟାୟ ସମ୍ପର୍କରେ ରଞ୍ଜିତ ଦାସ ଓ ମାଓ ପୁସ୍ତକର ଷଷ୍ଠ ଅଧ୍ୟାୟ ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ଫେବୃୟାରୀ ସତେଇଶ ତାରିଖରେ ଉସ୍ତାପଡ଼ାସ୍ଥିତ ଶିବରାମ ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ କୀର୍ତ୍ତନ ପ୍ରଧାନ ନୂଆ ଯୁଗ ପାଇଁ ପ୍ରସ୍ତୁତ ହେବା ସରୋଜିନୀ ପ୍ରଧାନ ଦେବମୁହୂର୍ତ୍ତ ଓ ସନ୍ତୋଷ କୁମାର ବେହେରା ବୀର ଯୋଦ୍ଧା କରି ଗଢ଼ ଏହି ସମ୍ପର୍କରେ ଆଲୋଚନା କରିଥିଲେ ମାର୍ଚ୍ଚ ଦୁଇ ତାରିଖରେ ଉସ୍ତାପଡ଼ାସ୍ଥିତ ଗନ୍ତିସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କୀର୍ତ୍ତନ ପ୍ରଧାନ ରାଧାର ସମର୍ପଣ ଗୌରୀ ରାଉତ ସାଧନାରେ ସ୍ଥିରତା ଓ ସରୋଜିନୀ ପ୍ରଧାନ ବାଧାବିଘ୍ନ ଓ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ ମାର୍ଚ୍ଚ ଛଅ ତାରିଖରେ ପୋଲସରାସ୍ଥିତ ଭାସ୍କର ପରିଡ଼ାଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଷଷ୍ଠ ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସନ୍ତୋଷ କୁମାର ବେହେରା ଦଣ୍ଡବି ତାଙ୍କର ପ୍ରସାଦ ସୌଦମିନୀ ସାହୁ ତାଙ୍କ ସହ ମିଳିତ ହେବା ও সুরতা সাহ যোগ ও জীবন সম্পর্ক আলোচনা করে মার্চ ছ ছিখে চিরিগিপড়া স্থিত ভ স্বাই বাভবন শ্রীরবীন্দ পাঠচক্রর বার্ষিকোৎসব অনুষ্ঠিত হয়ে যাই এতে অভিমন্যু প্রধান মাধ্যচরণ পোল্লাই নিম্ন প্রকৃতির প্রত্যাখ্যান ও কীর্তন প্রধান নিষ্ঠাবান হওয়া সম্পর্ক আলোচনা করে মার্চ অঠর তারিখে ଚିରିକି ଶାସନ ସ୍ଥିତ ରଶ୍ମିତା ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅଭିମନ୍ୟୁ ପ୍ରଧାନ ଯଥାର୍ଥ ମନୋଭାବ ଓ କୀର୍ତ୍ତନ ପ୍ରଧାନ ମା'ଙ୍କୁ ସମର୍ପିତ ଜୀବନ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଆସ୍ଥା ଜୋନ୍ର ଜିଲ୍ଲାଗୁଡ଼ିକର ହୋଇଥିବା କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ମାର୍ଚ୍ଚ ଏଗାର ତାରିଖରେ ସୋରଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଜନ୍ମର ରହସ୍ୟ ସମ୍ପର୍କରେ ଅନିରୁଦ୍ଧ ଲେଙ୍କା ମୃତ୍ୟୁର ରହସ୍ୟ ସମ୍ପର୍କରେ ତାପସୀ ରାଣୀ ଦାସ ଜୀବନର ରହସ୍ୟ ସମ୍ପର୍କରେ ନାରାୟଣ ଅଗସ୍ତି ଏବଂ ଜନ୍ମ ମୃତ୍ୟୁ ଜୀବନକୁ ଅଗ୍ରଗତି କରାଏ ଏହି ସମ୍ପର୍କରେ ମନୋଜ ଦାସ ଓ ପ୍ରଦୀପ ଧଳ ଆଲୋଚନା କରିଥିଲେ ମାର୍ଚ୍ଚ ଚଉଦ ତାରିଖରେ ରାଣୀତଲା ସ୍ଥିତ ତଗିରା ମହାନ୍ତିଙ୍କ ବାସଭବନରେ ଏକ ନୂତନ କରି ଶ୍ରୀରବୀନ୍ଦ୍ର ପାଠଚକ୍ର ଉଦ୍ଘାଟିତ ହୋଇଯାଇଛି ଏଥିରେ ହୃଷିକେଶ ପଣ୍ଡା ଦୟାନିଧି ପାତ୍ର ଦେବଦତ୍ତ ନାୟକ ରମାକାନ୍ତ ଦଳାଇ ଶ୍ରୀଅରବିନ୍ଦଙ୍କ ପୁନଃଯୋଗ ଓ ଶ୍ରୀଅରବିନ୍ଦ ପାଠଚକ୍ର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ ଭଦ୍ରକ ଜିଲ୍ଲା ମାର୍ଚ୍ଚ ବାର ତାରିଖରେ ବାସୁଦେବପୁର ସ୍ଥିତ ଅନାଦିଚରଣ ବେହେରାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରଭାତ କୁମାର ନାୟକ ଦୟାନିଧି ପାତ୍ର ତଥା

ଅଠର ତାରିଖରେ ଧଳସାହିଠାରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ କାର୍ତ୍ତିକଚନ୍ଦ୍ର ରାଉତ ଓ ଦେବୀ ଦତ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦ ପାଠଚକ୍ର ଆମ ସାଧାର ଭିତ୍ତିଭୂମି ଓ ଜନ୍ମଦିନରେ ଶ୍ରୀରବିନ୍ଦ ପାଠଚକ୍ର ତାତ୍ପର୍ଯ୍ୟ ସମ୍ପର୍କରେ ଦୟାନିଧି ପାତ୍ର ଓ ଦୀନବନ୍ଧୁ ମହାରଣା ଆଲୋଚନା କରିଥିଲେ ମାର୍ଚ୍ଚ ଏକୋଇଶ ତାରିଖରେ ସମରାୟପୁରଠାରେ ଶ୍ରୀରବିନ୍ଦ ପାଠଚକ୍ର ନିରାକାର ନାୟକ ଓ ବାସୁଦେବ ବାରିଙ୍କ ସଂଯୋଜନରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବସନ୍ତ ମଞ୍ଜିରୀ ନନ୍ଦ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର ପରସ୍ପର ସ୍ନେହଜହିଁ ଥାଏ ନିରନ୍ତର ଡକ୍ଟର ଗୋଲକ ବିହାରୀ ସାହୁ ଅନ୍ତରାତ୍ମାର ଆହ୍ୱାନ ଓ ଅନୀଲ କୁମାର ମହାପାତ୍ର ଶ୍ରୀଅରବିନ୍ଦ ପାଠଚକ୍ର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ ସତ୍ୟ ଜୋନ୍ର ଜିଲ୍ଲା ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ କଟକ ଜିଲ୍ଲା ଫେବୃଆରୀ ଏକୋଇଶ ତାରିଖରେ

ଧୈର୍ଯ୍ୟ ଓ ସହନଶୀଳତା ସମ୍ପର୍କରେ ଏଥିରେ ଧୈର୍ଯ୍ୟ ଓ ସହନଶୀଳତା ହିଁ ସର୍ବୋତ୍ତମ ସମାଧାନ ସମ୍ପର୍କରେ କୈବଲ ଜେନା କପିଳେନ୍ଦ୍ର ମିଶ୍ର ସଞ୍ଜୟ କୁମାର ମହାପାତ୍ର ପଦ୍ମଲୋଚନ ପୋଥାଳ ବିକାଶ ରଞ୍ଜନ ପରିଡ଼ା ରାମକୃଷ୍ଣ ନାୟକ ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ମାର୍ଚ୍ଚ ନଅ ତାରିଖରେ ବରିମୁଣ୍ଡ ଠାରେ ଶ୍ରୀରବିନ୍ଦ ପାଠଚକ୍ର ଗଗନ ବିହାରୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁଖ ଓ ଆନନ୍ଦ ଭଗବତ କର୍ମ ଓ ଜପର ଉପାଦେୟତା ସମ୍ପର୍କରେ ଡକ୍ଟର ଶରତ ଚନ୍ଦ୍ର ରଥ ପ୍ରଭାତ କୁମାର ନାୟକ ଉର୍ମିଳା ରାଉତ ଆଲୋଚନା କରିଥିଲେ ମାର୍ଚ୍ଚ ଦଶ ତାରିଖରେ ପ୍ରତାପ ନଗରୀଠାରେ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମାଙ୍କ ପରିଚାଳନାରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଯୋଗସାଧନରେ ଖାଦ୍ୟର ପ୍ରଭାବ ସମ୍ପର୍କରେ ସୁଭାଷ ଚନ୍ଦ୍ରକର ଓ ସଂକର୍ଷଣ ସେନାପତି ଆଲୋଚନା କରିଥିଲେ ମାର୍ଚ୍ଚ ଚଉଦ ତାରିଖରେ গোঠমুহস্থিত নিরঞ্জন সেন বাবন শ্রী অরবিন্দ বার্ষিক বার্ষিকোৎসব অশোক কুমার মহানী পরিচালনার অনুষ্ঠিত হয়ে যাইছে এতে হরিহর মল্লিক বিপিন বিপিনবিহারী কর ও সুকান্ত কুমার বেহে অংশগ্রহণ করে মার্চ ষোল তারিখে দধিবনপুরসিত বেদশ্রী ভবনঠার শ্রীরবিন্দ পাঠচক্র অনুষ্ঠিত হয়ে যাই এরবিন্দ রচিত যোগপত্রাবলী আলোচনা করা ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତ୍ନାରାଣୀ ଦାସ କାଳେନ୍ଦୀ ଚରଣ ସେନାପତି ଡକ୍ଟର ପ୍ରଶାନ୍ତ ନନ୍ଦ ଚନ୍ଦ୍ରକାନ୍ତି ସ୍ୱାଇଁ ସରୋଜ ନଳିନୀ ପରିଜା ଓ ନାରାୟଣ ଚନ୍ଦ୍ର ମହାନ୍ତି ଅଂଶଗ୍ରହଣ କରିଥିଲେ ଜଗତସିଂହପୁର ଜିଲ୍ଲା ଫେବୃୟାରୀ ସାତ ତାରିଖରେ ଅରମିରା ଦିବ୍ୟଜ୍ୟୋତି ଆଶ୍ରମ ତିର୍ତ୍ତୋଲଠାରେ ମାତୃକୃପା ମିଳିତ ପାଠଚକ୍ର ଆନୁକୂଲ୍ୟରେ ଶ୍ରୀମନ୍ଦିର ମହିଳା ପାଠ୍ୟକ୍ର ଶୈଳାବଳା ବଳବନ୍ତରାୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଦିବ୍ୟଯୁଗ ସ୍ଥାପନରେ ନାରୀ ସମ୍ପର୍କରେ ସସ୍ମିତା ଦାସ ଅବନ୍ତି ପରିଡ଼ା ସାଗରିକା ସ୍ୱାଇଁ ମୀରାରାଣୀ ଦାସ ରାକେଶ ମହାନ୍ତି ଓ ପ୍ରିୟଙ୍କା ପରିଡ଼ା ଆଲୋଚନା କରିଥିଲେ ଫେବୃୟାରୀ ତେର ତାରିଖରେ ବାଲିକଣି ସ୍ଥିତ ମୋହନ ରାଓଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜୟକୃଷ୍ଣ ସ୍ୱାଇଁ ଶୈଳବାଳା ବଳବନ୍ତରାୟ ଓ ମନୋଜ କିଶୋର ମନୋହାରୀ अंश पाठ पाठकरी आलोचना गरि फेब्रुरी चौध तारिखेर छन्दाठे श्रीरविन्द पाठचक्र कुजङ युनिट्र मिलित मासिक पाठचक्र अभय कुमार महारथी परिचालन अनुष्ठित हुन्छ ए भगवती प्रसाद दास मनोज कुमार मनोहारी प्रमोद कुमार दास वासुदेव नायक सर्वेश्वर महापात्र राकेश महाति ओ जगनमोहन स्वई जगाधर पुस्तकहरू आलोचना गरि

ଏହି ପୁସ୍ତକ ପାଠ କରି ଆଲୋଚନା କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ ସରିକି ସ୍ଥିତ ସତ୍ୟାନନ୍ଦ ସ୍ୱାଇଁଙ୍କ ବାସଭବନରେ ମାତୃକୃପା ମିଳିତ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମନୋଜ କିଶୋର ମନୋହାରୀ ଚୈତନ୍ୟ କୁମାର ଜେନା ଶୈଳାବଳ ବଳବନ୍ତରାୟ ଜୟକୃଷ୍ଣ ସ୍ୱାଇଁ ଓ ଅନୁସୟା ଦେ ଦିବ୍ୟଜନୀ ଶ୍ରୀମାଙ୍କ ଜନ୍ମଦିବସରେ ଶ୍ରୀରବିନ୍ଦ ଆଶ୍ରମରେ ବିତରିତ କରାଯାଇଥିବା ବାଣୀକୁ ପାଠ କରି ଆଲୋଚନା କରିଥିଲେ ମାର୍ଚ୍ଚ ଏକ ତାରିଖରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ନବଜୀବନ ଶିକ୍ଷା ସଂସଦ ତରଫରୁ ଜଗତସିଂହପୁର ଜିଲ୍ଲାରେ ଥିବା ଏକତିରିଶଟି ଶ୍ରେୟରବିନ୍ଦ ପୂର୍ଣ୍ଣାଙ୍ଗ୍ଷା କେନ୍ଦ୍ରଗ୍ରସ୍ତ କରାଯାଇଥିଲା ଯାଜପୁର ଜିଲ୍ଲା ଫେବୃୟାରୀ ଏକୋଇଶ ତାରିଖରେ ବନ୍ଦାଳସ୍ଥିତ ରମେଶ ଚନ୍ଦ୍ର ମହାନ୍ତିଙ୍କ ବାସଭବନରେ ଶ୍ରେୟରବିନ୍ଦ ପାଠଚକ୍ର ଅଣଚାଶତମ ବାର୍ଷିକ ଉତ୍ସବ ଅଶୋକ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରବୀନ୍ଦ୍ରନାଥ ସୁତାର ପଦ୍ମଲୋଚନ ପୋଥାଳ ସୁକାନ୍ତ ବେହେରା ଓ ପ୍ରାର୍ଥନା ସୁମନ ଅଂଶଗ୍ରହଣ କରିଥିଲେ ଏବଂ ପରିଶେଷରେ ଅଜୟ କୁମାର ବାରିକ ଉପସଂହାର କରିଥିଲେ ଫେବୃଆରୀ ଏକୋଇଶ ତାରିଖରେ ମହାଙ୍ଗାଠାରେ ଶ୍ରୀଅରବିନ୍ଦ ପାଠଚକ୍ର ହରିହର ମଲ୍ଲିକଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଦୁର୍ଗାଚରଣ ନାୟକ ପୃଥିବୀ ପୃଷ୍ଠରେ ଶ୍ରୀମାଙ୍କ ଆବିର୍ଭାବ ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ପଚିଶ ତାରିଖରେ ଧାରଶ୍ୟାମ ସୁନ୍ଦରପୁରସ୍ଥିତ ଅମରେନ୍ଦ୍ର ମହାପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅଠଚାଳିଶତମ ବାର୍ଷିକୋତ୍ସବ ମହେନ୍ଦ୍ର ସ୍ୱାଇଁଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଯାଇଛି ଉକ୍ତ କାର୍ଯ୍ୟକ୍ରମରେ ହରିହର ମଲ୍ଲିକ ନାରାୟଣ ଚନ୍ଦ୍ର ସିଂ ନିକଞ୍ଜ ବେହେରା ଶ୍ରୀମାଙ୍କ ଚରଣ କମଳରେ ସମର୍ପଣ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ସତେଇଶ ତାରିଖରେ ଲେଣ୍ଡୁରା ଭଗବାନପୁରଠାରେ ଚକ୍ରଧର ମଲ୍ଲିକ ଓ ମହେନ୍ଦ୍ର ସ୍ୱାଇଁ ସାହୁଙ୍କ ସଂଯୋଜନାରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ବିପିନ ବିହାରୀଙ୍କର ଓ ହରିହର ମଲ୍ଲିକ ଶ୍ରୀମାଙ୍କ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ସତେଇଶ ତାରିଖରେ ବନ୍ଦାଳସ୍ଥିତ ଅଲେଖ ପ୍ରସାଦ ସାହୁଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଅଶୋକ କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଫେବୃୟାରୀ ଅଠେଇଶ ତାରିଖରେ ସପନପୁର ସ୍ଥିତ ଶରତ ଚନ୍ଦ୍ର ସ୍ୱାଇଁଙ୍କ ବାସଭବନରେ ଶ୍ରୀରବୀନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଫେବୃୟାରୀ ଅଠେଇଶ ତାରିଖରେ ଚାନ୍ଦପୁରସ୍ଥିତ ନିରଞ୍ଜନ ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର କୈଳ ଚନ୍ଦ୍ର କୁଆରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରୂପାନ୍ତର ଯୋଗ ସମ୍ପର୍କରେ ଅନାଦିଚରଣ ସ୍ୱାଇଁ ରମେଶ ଚନ୍ଦ୍ର ରାଉତ ଓ ଶଶିଭୂଷଣ ସାହୁ ଆଲୋଚନା କରିଥିଲେ ମାର୍ଚ୍ଚ ଚାରି ତାରିଖରେ ଶ୍ରୀଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଁଠାରେ ସୁଦମ୍ବି ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି

অশোক কুমার মহান্তি ও বিনোদিনী সাউঙ্ সংযোজনের অনুষ্ঠিত হয়ে যাই মার্চ এগার তারিখে বড়বজারস্থিত টিলতমা নায়ক বাসভবন শ্রীরবৃন্দ পাঠচক্রর বার্ষিক উৎসব অনুষ্ঠিত হয়ে যাই এতে কহরণ পুষ্টি ও আনন্দচন্দ্র মহান্তি অংশগ্রহণ করে মার্চ চৌদ তারিখে হরিপুরসিত অমূল্য কুমার রাউত বাসভবন শ্রীরবৃন্দ পাঠচক্রর বার্ষিকোৎসব গণেশ্বর মেহনাঙ্ক ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାବିତ୍ରୀ ଓ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ସମ୍ପର୍କରେ ସନ୍ନ କୁମାର ମିଶ୍ର ଓ ଅନାଦି ଚରଣ ସ୍ୱାଇଁ ଆଲୋଚନା କରିଥିଲେ ମାର୍ଚ୍ଚ ପନ୍ଦର ତାରିଖରେ ଚାନ୍ଦମାଠାରେ ଶ୍ରୀମନ୍ଦେ ପାଠଚକ୍ର କୈଳାଶ ଚନ୍ଦ୍ର କୋବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବନମଳି ଆଚାର୍ଯ୍ୟ ଓ ନିରୁପମା ନାୟକ ଦିବ୍ୟ ଉପଲବ୍ଧି ଦିଗରେ ଜୀବନ ଏହି ସମ୍ପର୍କରେ ଆଲୋଚନା କରିଥିଲେ ପରିଶେଷରେ ପୁଷ୍ପାଞ୍ଜଳି ପଣ୍ଡା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ମାର୍ଚ୍ଚ ଏକୋଇଶ ତାରିଖରେ କୋଗାଁ ସ୍ଥିତ କୈଳାଶ ଚନ୍ଦ୍ର କୋଅରଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ମୀନା କୁଅରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବ୍ୟକ୍ତି ପରିବାର ସମାଜ ରାଷ୍ଟ୍ର ସାମଗ୍ରିକ ଭାବେ ଦିବେଜନନିକ ଅଂଶ ଏହି ସମ୍ପର୍କରେ ଅନାଦିଚରଣ ସ୍ୱାଇଁ ବନମାଳୀ ଆଚାର୍ଯ୍ୟ ଓ ନିରୁପମା ନାୟକ ଆଲୋଚନା କରିଥିଲେ

ଫେବୃୟାରୀ ଛବିଶ ତାରିଖରେ ଏକଣାଖଣ୍ଡିସ୍ଥିତ ରଞ୍ଜିତା ସାହୁଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଏଗାରତମ ବାର୍ଷିକୋତ୍ସବ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରୋବିନ୍ଦଙ୍କ ଯୋଗ ଓ ସାମ୍ପ୍ରତିକ ପରିସ୍ଥିତିକୁ ସାମ୍ନା କରିବା ସମ୍ପର୍କରେ ଅଞ୍ଜନା ପ୍ରଧାନ ନୟନା ବେହେରା ଓ ପିତାମ୍ଭର ମଲ୍ଲ ଆଲୋଚନା କରିଥିଲେ ଫେବୃୟାରୀ ଅଠେଇଶ ତାରିଖରେ ଶ୍ରୀରୋବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଘୋଡ଼ାଦଣ୍ଡାଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହର ପ୍ରଥମ ଖଣ୍ଡରୁ ମାଙ୍କ ଆଶୀର୍ବାଦ ପ୍ରସଙ୍ଗରେ ଅଞ୍ଜନା ପ୍ରଧାନ ଓ ନୟନା ବେହେରା ଆଲୋଚନା କରିଥିଲେ ଫେବୃୟାରୀ ଅଠେଇଶ ତାରିଖରେ ଓଳାଭରସ୍ଥିତ ସୁଭାଷ ଚନ୍ଦ୍ର ରାଉତଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ସୁଭଦ୍ରା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରଭାତ କୁମାର ନାୟକ ନିରୁପମା ନାୟକ ও বিনীন্দ্র কুমার মহাতে দিব্য কৃপা সম্পর্ক আলোচনা করে মার্চ একতারিখে অশোক বজারস্থিত গোপীনাথ বিশ্বাড় বাসভবন মাতৃকৃপা পাঠচক্রর বার্ষিকোৎসব সুভদ্র রাউত পরিচালনার পাড়িত হয়ে যাইছে এতে শ্রীরবীন্দ্র পাঠচক্র হি আমীবন এই সম্পর্কের আলোচনা করা মার্চ দুই তিখে স্থিত অভয় কুমার সামলঙ্সভবনার আনন্দময়ী পাঠচক্রর ପ୍ରଥମ ବାର୍ଷିକ ଉତ୍ସବ ଜଗବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦ ପାଠଚକ୍ର ଆବଶ୍ୟକତା ସମ୍ପର୍କରେ ଉର୍ମିଳା ରାଉତ ଓ ସନ୍ତୋଷ ସିହ୍ନା ଅଂଶଗ୍ରହଣ କରିଥିଲେ ମାର୍ଚ୍ଚ ଦୁଇ ତାରିଖରେ ଶ୍ରୀମା ଆସ୍ପିରାଣ୍ଟ ଗ୍ରୁପ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ସୁଭଦ୍ରା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଜନ୍ମେଜୟ ରାଉତ ଆଲୋଚନା କରିଥିଲେ ମାର୍ଚ୍ଚ ସାତ ତାରିଖରେ জগুড়াইপড়া সুবাস ওঝাঙ্ বাসভবন শ্রেয়বিদ পাঠচক্রর বার্ষিকোৎসব জগবন্ধু প্রধান পরিচালনার অনুষ্ঠিত হয়ে যাই এতে সাধনা পথে বাধাবিঘ্ন সম্পর্কের উর্মি রাউত আলোচনা করে মার্চ এগার তারিখে গোরাপুরস্িত প্রফুচন্দ্র দাস অরো মীরা পাঠচক্র চৌদতম বার্ষিকোৎসব মীরা আশ্রমে নয়না বেহেক পরিচালনার অনুষ্ঠিত হয়ে যাই এ ନାମଜପରେ ଶରୀରର ରୂପାନ୍ତର ସମ୍ପର୍କରେ ଅଞ୍ଜନା ପ୍ରଧାନ ଲୀଳାବତୀ ବେହେରା ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ ମାର୍ଚ୍ଚ ତେର ତାରିଖରେ ମଲ୍ଲକେଶ୍ୱରସ୍ଥିତ ମିନାକ୍ଷୀ ରଥଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଦଶମ ବାର୍ଷିକୋତ୍ସବ ଜଗବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ତୃପ୍ତି ପ୍ରଧାନ ଓ ରାଜକିଶୋର ମହାନ୍ତି ଆଲୋଚନା କରିଥିଲେ ମାର୍ଚ୍ଚ ଚଉଦ ତାରିଖରେ ବରକନ୍ଧାଠାରେ କୁଜଙ୍ଗୀ ୟୁନିଟ୍ର ମିଳିତ ପାଠଚକ୍ର ଓ ଶ୍ରୀରୋବିନ୍ଦ ମହିଳା ପାଠଚକ୍ର ଚଉତିରିଶତମ ବାର୍ଷିକ ଉତ୍ସବ ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଯୋଗାଧାରା ପୁସ୍ତକରୁ ସ୍ଥିରତା ସମ୍ପର୍କରେ ରାକେଶ କୁମାର ମହାନ୍ତି ମାଗୁଣୀ ଚରଣ ଦାସ ଓ ଅପର୍ଣ୍ଣା ସାମନ୍ତରେ ଆଲୋଚନା କରିଥିଲେ ମାର୍ଚ୍ଚ ପନ୍ଦର ତାରିଖରେ ଧାନମଣ୍ଡଳ ସ୍ଥିତ ବନଲତା ଜେନାଙ୍କ ବାସଭବନରେ ଶ୍ରୀରୋବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ

ମାର୍ଚ୍ଚ ପଚିଶ ତାରିଖରେ ପାତ୍ରଗଡ଼ ସ୍ଥିତ ନରୋତ୍ତମ ନାୟକଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବିକାଶ ରଞ୍ଜନ ପରିଡ଼ା ଉର୍ମିଳା ରାଉତ ମାଗୁଣୀ ଚରଣ ଦାସ କୃଷ୍ଣଚନ୍ଦ୍ର ଘଡ଼ାଇ ଚେତନାର ଅଭିଯାତ୍ରା ଓ ପୁନର୍ଜନ୍ମ ସମ୍ପର୍କରେ ଆଲୋଚନା କରିଥିଲେ ମାର୍ଚ୍ଚ ପଚିଶ ତାରିଖରେ ଓଳାଭର ସ୍ଥିତ ସାତଘରିଆ ଗ୍ରାମର କଲ୍ୟାଣୀ ପରିଡ଼ାଙ୍କ ବାସଭବନରେ ଶ୍ରୀରୋବିନ୍ଦ ପାଠଚକ୍ର ସୁବାସ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ସମ୍ପର୍କରେ ଅଞ୍ଜନା ପ୍ରଧାନ ବରା ଚରଣ ଲାହା ଓ ସମୀର ପଣ୍ଡା ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକର ହୋଇଥିବା କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ଫେବୃୟାରୀ ଏକୋଇଶ ତାରିଖରେ ବୋରାପଦାସ୍ଥିତ ସରୋଜ କୁମାର ପଟ୍ଟନାୟକଙ୍କ ବାସଭବନରେ କରୁଣାମୟୀ ଶ୍ରୀରୋବିନ୍ଦ ପାଠଚକ୍ର ପଚିଶତମ ବାର୍ଷିକୋତ୍ସବ ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଦୈନନ୍ଦିନ ଜୀବନରେ ପୂର୍ଣ୍ଣାଙ୍କ ଯୋଗ ସମ୍ପର୍କର ସୁରଚନା ସହ ଆଲୋଚନା କରିଥିଲେ ମାର୍ଚ୍ଚ ଦୁଇ ତାରିଖରେ ହାଉସିଂ ବୋର୍ଡ଼ କଲୋନିଠାରେ ଶ୍ରୀରୋବିନ୍ଦ ପାଠଚକ୍ରା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂର୍ଣ୍ଣାଙ୍ଗ ଜୀବନର ପଥ ସଂକେତ ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ମାର୍ଚ୍ଚ ତିନି ତାରିଖରେ ଗୁଡ଼ିଆନାଳୀସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଶ୍ରୀରବିନ୍ଦ ଦିବ୍ୟଜୀବନ ପାଠଚକ୍ର ଦ୍ୱିତୀୟ ବାର୍ଷିକୋତ୍ସବ ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନିମ୍ନ ଚେତନାର ଦିବ୍ୟ ରୂପାନ୍ତର ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ମାର୍ଚ୍ଚ ଚାରି ତାରିଖରେ କାମାକ୍ଷାନଗରସ୍ଥିତ ନିରୁପମା ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦା ପାଠଚକ୍ର ଏକୋଇଶତମ ବାର୍ଷିକ ଉତ୍ସବ ଅବତାର ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ମାର୍ଚ୍ଚ ସାତ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦା ପାଠଚକ୍ର ସଂଗଠନର ମାସିକ ସାଙ୍ଗଠନିକ ବୈଠକ ନିରଞ୍ଜନ ମହାପାତ୍ର ଓ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମା ପୁସ୍ତକ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ମାର୍ଚ୍ଚ ଆଠ ତାରିଖରେ ଭାଗୀରଥି ବିହାର ସ୍ଥିତ ଦିବ୍ୟଜୀବନ ଶ୍ରୀରବିନ୍ଧା ଆଞ୍ଚଳିକ ପାଠଚକ୍ର ମାସିକ ପାଠଚକ୍ର ଭାଗ୍ୟ ଲକ୍ଷ୍ମୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁଲୋଚନା ସାହୁ ବାଧାବିଘ୍ନ କ'ଣ ପାଇଁ ଆସେ ସମ୍ପର୍କରେ ଆଲୋଚନା କରିଥିଲେ ମାର୍ଚ୍ଚ ନଅ ତାରିଖରେ ବୋରାପଦାସ୍ଥିତ ଅଭିମନ୍ୟୁ ବେହେରାଙ୍କ ବାସଭବନରେ ପୁନଃ ପ୍ରଗତି ପାଠଚକ୍ର ଅନୁସୟା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଚୈତ୍ୟ ଆବିଷ୍କାର ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ମାର୍ଚ୍ଚ ଦଶ ତାରିଖରେ ଟାଉନ ପ୍ଲାନିଂ କଲୋନୀସ୍ଥିତ ବିଷ୍ଣୁଚରଣ ସ୍ୱାଇଁଙ୍କ ବାସଭବନରେ ଆସ୍ପ୍ରହ ମହିଳା ପାଠଚକ୍ର ବାଇଶତମ ବାର୍ଷିକ ଉତ୍ସବ ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବିନମ୍ରତା ଓ ଦିବ୍ୟ ଅଭିତବ୍ୟ ସମ୍ପର୍କରେ ଅଜୟ କୁମାର ବଳ ଓ ସୁଲୋଚନା ସହ ଆଲୋଚନା କରିଥିଲେ ମାର୍ଚ୍ଚ ବାର ତାରିଖରେ ଭାଗୀରଥୀ ବିହାରସ୍ଥିତ ଶୋଭାରାଣୀ ଖଟୁଆଙ୍କ ବାସଭବନରେ ଦିବ୍ୟ ପ୍ରେରଣା ଶ୍ରୀଅରବିନ୍ଦ ପାଠଚକ୍ର ପ୍ରଥମ ବାର୍ଷିକ ଉତ୍ସବ ସ୍ନେହଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜନ୍ମଦିନ ସମ୍ପର୍କରେ ଶ୍ରୀମା ଶ୍ରୀରବିନ୍ଦଙ୍କ ବାଣୀ ଏହି ସମ୍ପର୍କରେ ଆଲୋଚନା କରିଥିଲେ ସୁଲୋଚନା ସାହୁ ମାର୍ଚ୍ଚ ଚଉଦ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳ ପରିସରରେ ସଦର ବ୍ଲକ୍ ସ୍ତରୀୟ ଶ୍ରୀରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ

ପ୍ରଣତି ନନ୍ଦଙ୍କ ବାସଭବନରେ ଶ୍ରୀଅରବିନ୍ଦ ସତମୟୀ ମହିଳା ପାଠଚକ୍ର ଏଗାରତମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଆତ୍ମା ଜୀବାତ୍ମା ଓ ଚୈତ୍ୟ ଶତକ କାର୍ଯ୍ୟ ଆତ୍ମା ଓ ଚୈତ୍ୟ ଶତକର ପାର୍ଥକ୍ୟ ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ମାର୍ଚ୍ଚ ଷୋହଳ ତାରିଖରେ ଶ୍ରୀମେଳିଆଠାରେ ଶ୍ରୀରବିନ୍ଦ ଦିବ୍ୟସଙ୍ଗତି ଆଞ୍ଚଳିକ ପାଠଚକ୍ର ମାସିକ ପାଠଚକ୍ର ପ୍ରଶାନ୍ତି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଆଙ୍କ କାର୍ଯ୍ୟଧାରା ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ମାର୍ଚ୍ଚ କୋଡ଼ିଏ ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ କ୍ଷଣାପ୍ରଭା ମହାନ୍ତିଙ୍କ ବାସଭବନରେ ଶ୍ରୀରବିନ୍ଦ ମୀରା ସରଣ ପାଠଚକ୍ର ଷୋହଳତମ ବାର୍ଷିକୋତ୍ସବ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ଶ୍ରେୟବିନ୍ଦ ପାଠଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ମାର୍ଚ୍ଚ ତେଇଶ ତାରିଖରେ ଜୋରନ୍ଦାସ୍ଥିତ ସବିତା ସାହୁଙ୍କ ବାସଭବନରେ ଶ୍ରୀରୋବିନ୍ଦ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ଆଞ୍ଚଳିକ ପାଠଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ମାର୍ଚ୍ଚ ତେଇଶ ତାରିଖରେ ବୋରପଦାସ୍ଥିତ ଅନୁସୂୟା ବେହେରାଙ୍କ ବାସଭବନରେ ଶ୍ରେୟୋବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ

ଚଉଦ କୋଡ଼ିଏ ଓ ସତେଇଶ ତାରିଖରେ ମାତୃକୃପା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ପାଠଚକ୍ର ଗିରିଶ ଚନ୍ଦ୍ର ସାହୁ ଓ ବବିତା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ଚୈତ୍ୟ ଆଧ୍ୟାତ୍ମିକ ଓ ଅନ୍ତରାଷ୍ଟ୍ରୀୟ ଶିକ୍ଷା କେନ୍ଦ୍ର ସମ୍ପର୍କରେ ଅରବିନ୍ଦ ପ୍ରଧାନ ବବିତା ଦାସ ଓ ଗିରିଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ଫେବୃଆରୀ ଅଠେଇଶ ତାରିଖରେ ଅନୁଗୁଳ ଟାଉନସ୍ଥିତ ପଦ୍ମିନୀ ସାହୁଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ଅରବିନ୍ଦ ପ୍ରଧାନ ଓ କରୁଣାକର ହୋତା ତ୍ରିବିନ୍ଦ ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ ମାର୍ଚ୍ଚ ଚଉଦ ତାରିଖରେ ମାତୃନିକେତନ ଅନୁଗୁଳ ପରିସରରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଶହେ ପଚାଶତମ ଜୟନ୍ତୀ ଉପଲକ୍ଷେ ଏକ ସ୍ୱତନ୍ତ୍ର ଆଲୋଚନାଚକ୍ର ଗିରିଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ଶରତ ଚନ୍ଦ୍ର ପ୍ରଧାନ ରବିନାରାୟଣ ସେଠୀ ଭଜେନ୍ଦ୍ର ବିଶ୍ୱାଳ ଅରବିନ୍ଦ ପ୍ରଧାନ ତ୍ରିନାଥ ଦେହୁରୀ କରୁଣାକର ହୋତା ତଥା ମାତୃପ୍ରେମୀ ଅପଭାଇମାନେ ଯୋଗଦାନ କରିଥିଲେ ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ର ଜିଲ୍ଲା ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ମାର୍ଚ୍ଚ ପନ୍ଦର ତାରିଖରେ ଡେଲାଙ୍ଗ ସ୍ଥିତ ଗଙ୍ଗାଧର ମହାପାତ୍ରଙ୍କ ବାସଭବନରେ ଜିଲ୍ଲା ସଂଗଠକମାନଙ୍କ ଏକ ସଭା ଅନୁଷ୍ଠିତ ହୋଇଯାଇଛି ଏଥିରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା ସଙ୍ଗତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲା ମାର୍ଚ୍ଚ ଚବିଶ ତାରିଖରେ ରେଢ଼ାକଲ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରେୟୋବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ଅନେକ ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ ସମତା ଜୋନ୍ର ଜିଲ୍ଲାଗୁଡ଼ିକ ହୋଇଥିବା କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲା ଫେବୃଆରୀ ପାଞ୍ଚ ନଅ ଓ ଚବିଶ ତାରିଖରେ କୁଣ୍ଡରା ତେନ୍ତୁଲିଡି ଟାଙ୍ଗରାପାଲି ଚାନ୍ଦପୁର ଓ ବର୍ତ୍ତନକେଲାଠାରେ ଶ୍ରେୟୋବିନ୍ଦ ପାଠଚକ୍ର ବାର୍ଷିକୋତ୍ସବରେ ସୁଦାମଚରଣ ପଟେଲ ଆଦର୍ଶ ଶିଶୁ ଓ মাংর চারটি রূপ সম্পর্কের আলোচনা করে ফেব্রুয়ারী বারো তারিখে ঝুলে ডিহে শেয় পাঠচক্র অনুষ্ঠিত হয়ে যাই এতে নারী মান ভূমিকা সম্পর্কের সোদামচরণ পটেল ও আরতী পটেল আলোচনা করে ফেব্রয়ারী একুশ তারিখে রায় ডিহ ও বর্তনক্লা শেয়োবৃন্দ পাঠচক্র বার্ষিকোৎসব অনুষ্ঠিত হয়েছে ফেব্রুয়ারী চব্বিশ তারিখে বর্তনক্লাঠে নূতন করে শ্রেয়বিন্দ পাঠচক্র অনুষ্ঠিত হয়ে যাই

ମହାଦେବ ପଣ୍ଡା ଓ ଜ୍ଞାନରଞ୍ଜନ ଦାସ ଶ୍ରୀଅରବିନ୍ଦ ପାଠଚକ୍ର ଭୂମିକା ଓ ମାଆ ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ମାର୍ଚ୍ଚ ତିନି ତାରିଖରେ କଦଳୀପାଲି ସ୍ଥିତ ମୋହନ ନାୟକଙ୍କ ବାସଭବନ ଓ କଦଳୀପାଲି ଗ୍ରାମରେ ଦିବ୍ୟଜନୀ ମହିଳା ପାଠଚକ୍ର ବଲ୍ଲେଇ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସବୁଠାରୁ ବଡ଼ ବାଧା ହେଲା ଛଳନା ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ସମ୍ପର୍କରେ

ପାର୍ଥିବ ଚେତନାରେ ତାହାର ପ୍ରଭାବ ସମ୍ପର୍କରେ ଆଲୋଚନା କରାଯାଇଥିଲା ଦେହତ୍ୟାଗ ଯାଜପୁର ଜିଲ୍ଲା ବାଳମୁକୁଳିହାଟ ନିକଟସ୍ଥ ନାଉପାଳ ଗ୍ରାମର ଶ୍ରୀଯୁକ୍ତ ଯୁଧିଷ୍ଠ ସାମଲ ତେୟାନବେ ବର୍ଷରେ ଏକ ସଫଳ ଜୀବନଯାପନ ଅତିବାହିତ କରି ମାର୍ଚ୍ଚ ଚାରି ତାରିଖରେ ସରତ୍ୟାଗ କଲେ ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ଏପ୍ରିଲ ଚାରି ତାରିଖରୁ ସାତ ତାରିଖ ପର୍ଯ୍ୟନ୍ତ ଦୀର୍ଘ ଚାରି ଦିନ ବ୍ୟାପୀ ପଚାଶତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ କଟକ ମାତୃଭନ ଠାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ ଏପ୍ରିଲ ଚାରି ତାରିଖ ସନ୍ଧ୍ୟାରେ ଏହି ସମ୍ମିଳନୀ ଉଦ୍ଘାଟିତ ହୋଇ ସାତ ତାରିଖ ରାତ୍ରିରେ ଉଦ୍ଯାପିତ ହେବ ପ୍ରତ୍ୟେକ ଦିନ ପୂର୍ବାହ୍ନ ଅଧିବେଶନମାନଙ୍କରେ ଶ୍ରୀଅରବିନ୍ଦଙ୍କ ଲିଖିତ ଭାରତୀୟ ସଂସ୍କୃତିର ଆଧାର ଆଲୋଚନା ଏବଂ ସାନ୍ଧ୍ୟ ଅଧିବେଶନରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବେ ଏଥିରେ ଡକ୍ଟର ଆଲୋକ ପାଣ୍ଡେ ଅଧ୍ୟାପକ ବିଶ୍ୱନାଥ ରାୟଙ୍କ ସମେତ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିବେ ଏହି କାର୍ଯ୍ୟକ୍ରମ ମଦର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ ଆଜିର ସଂଗଠନ ସମାଚାରକୁ ଏବେ ଏଠି ସମାପ୍ତ କରୁଛି ନମସ୍କାର